ଯେତେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ପର୍ଟିକୁଲାରଲି ସେଇମାନଙ୍କ ପାଇଁ ମୁଁ ଏଟାକୁ ଲେଖିଛି। ମୁଁ ଆଶା କରୁଛି ସେମାନେ ଟିକେ ମନ ଧ୍ୟାନ ସହିତ ଶୁଣିବା ପାଇଁ ଚେଷ୍ଟା କରିବେ। ସବୁ ସଂଘର୍ଷ ସତ୍ତ୍ୱେ ରୁହନ୍ତି ଏକା ନୁହେଁ, ଏକ ହୋଇ। ସବୁ ସଂଘର୍ଷ ସତ୍ତ୍ୱେ ରୁହନ୍ତି ଏକା ନୁହେଁ, ଏକ ହୋଇ। ଏକ ପ୍ରସିଦ୍ଧ ପ୍ରତିଷ୍ଠା ବିବାହର ପରାକାଷ୍ଠା। ଏକ ପ୍ରସିଦ୍ଧ ପ୍ରତିଷ୍ଠା ବିବାହର ପରାକାଷ୍ଠା। ଆଜିର ଜୀବନରେ, ସ୍ୱାର୍ଥକେନ୍ଦ୍ରିକ ଜୀବନରେ, ଏକାକିତ୍ୱରେ, ବାର୍ଦ୍ଧକ୍ୟରେ, ଜୀବନର ଅପରାହ୍ନରେ ବା ସନ୍ଧ୍ୟାରେ ବା ରାତ୍ରିର କାଳରେ, ଯେତେବେଳେ ବତି ଲିଭିଯାଏ, ଯେତେବେଳେ ବତି ଲିଭିଯାଏ, ଚଷମା ଭାଙ୍ଗିଯାଏ, ହାତ ବାଡ଼ି ଖସିଯାଏ, ଠିକ୍ ସେତେବେଳେ, ଠିକ୍ ସେତେବେଳେ ସେମାନେ ନିଜ ପାଖରେ ଥାଆନ୍ତି, ପରସ୍ପରକୁ ପାଆନ୍ତି। ଏହି ଖୋଜିବା ଅତି ପବିତ୍ର, ଅତି ସ୍ୱର୍ଗୀୟ। ଏହା ପୃଥିବୀର ପରାଜୟ ନୁହେଁ, ଏହା ପୃଥିବୀର ପରାଜୟ ନୁହେଁ, ବିବାହର ଜୟ ଓ ବିଜୟ। ବଢ଼ିଆ ଫଟୋ, ଫଟୋ ଗୁଡ଼ା ଭଲ ଆସୁଛି। ସମୟ ଆସେ, ଔଷଧ ମିଳେ ନା। ସମୟ ଆସେ, ଔଷଧ ମିଳେ ନା, ଔଷଧ କାମ ବି କରେ ନା। ଆଦର ଭରା ହାତର ସ୍ପର୍ଶ ଓ ହୃଦୟ ଭରା କଥାର ବାର୍ତ୍ତା ସବୁଠୁ ବଡ଼ ଔଷଧ ହୁଏ। ଏହି ବିବାହ ବନ୍ଧନ ନୁହେଁ, ଏହି ବିବାହ ବନ୍ଧନ ନୁହେଁ, ଏକ ସ୍ୱାଧୀନତା ଅଟେ। ମଣିଷ ମଣିଷକୁ ଖୋଜେ, ଯନ୍ତ୍ରଣା ଜର୍ଜରିତ ହୁଏ, ଏକାକିତ୍ୱରେ ଚିତ୍କାର କରେ, ଘରର ଚାରି କାନ୍ଥ ଭିତରେ ଅତ୍ୟାଚାରିତ ହୁଏ। ଯେଉଁମାନଙ୍କୁ ପ୍ରାଣ ଦେଇ ଭଲ ପାଇଥାନ୍ତି, ହୁଏତ ସେମାନେ ଛାଡ଼ି ଚାଲି ଯାଇଥାନ୍ତି, କିନ୍ତୁ ପତି ଓ ପତ୍ନୀ ହିଁ ଥାନ୍ତି, କିନ୍ତୁ ପତି ଓ ପତ୍ନୀ ହିଁ ଥାନ୍ତି। ଅଲଗା ଜାଗା, ଅଲଗା ଚିନ୍ତାଧାରା, ଅଲଗା ସଂସ୍କୃତି ଓ ମତଭେଦର ବାତ୍ୟା ସହି ସହି ସେମାନେ ଶକ୍ତିଶାଳୀ ହୋଇଥାନ୍ତି। ରକ୍ତର ସମ୍ପର୍କଠୁ ବୈବାହିକ ସମ୍ପର୍କ ବଳିଷ୍ଠ ହୋଇ ଉଠିଥାଏ। ଆଜି ଯେତେବେଳେ ଅର୍ଦ୍ଧ ଶତାବ୍ଦୀର ବିବାହର ପ୍ରଶ୍ନ ଉଠେ, ସମ୍ପର୍କ ଏଠି ବଳିଷ୍ଠ ନୁହେଁ, ବଳିଷ୍ଠତମ। ଅର୍ଦ୍ଧ ଶତାବ୍ଦୀର ବିବାହ, ବାପା ବୋଉ, ଅର୍ଦ୍ଧ ଶତାବ୍ଦୀର ବିବାହ। ନନ୍ଦନ ପାଇଁ କ୍ରନ୍ଦନ ନଥିଲା, ନନ୍ଦନ ପାଇଁ କ୍ରନ୍ଦନ ନଥିଲା, ନନ୍ଦିତା ପାଇଁ ବନ୍ଦନ ନଥିଲା। ବିବାହ ଜୀବନ ଏକ ଜଟିଳ ଜୀବନ, ଅଶାନ୍ତି ସାଗର ଓ ଶାନ୍ତି ତପବନ। ଏହି ଉତ୍ସବ ଏକ ଉତ୍ସବ ପାବନ। ଏ ଉତ୍ସବକୁ ଆପଣ ଦୁହେଁ କଲେ ପାଳନ। ଏ ଜୀବନରେ ବିଭିନ୍ନତା ଅଛି, ମତଭେଦ ଥିଲା ଓ ରହିବ, ହେଲେ ଅଛି ଯେଉଁ ଆତ୍ମୀୟତା ଓ ଏକତା, ତାର ଅନେକ ଗଭୀରତା। ଏହି ଅର୍ଦ୍ଧ ଶତାବ୍ଦୀର ଜୀବନ ମାଗେ ଆପଣମାନଙ୍କଠାରୁ ଅନେକ ଅଭିନନ୍ଦନ। ଏହା ଏକ ପ୍ରେରଣାର ଉତ୍ସ, ଏହା ଏକ ପ୍ରେରଣାର ଉତ୍ସ। ଏ ଉତ୍ସକୁ ଉତ୍ସବରେ ଭରିବାକୁ, ଉଦ୍ଦାମତା ଆଣିବାକୁ, ପରିଣତ ଜୀବନର ଅବଶିଷ୍ଟ ଅଙ୍ଗକୁ ସାରଲ୍ୟ ଓ ସାଫଲ୍ୟର ରଙ୍ଗକୁ ପୁନର୍ଜନ୍ମ ଦେବାକୁ, ସମ୍ମାନ ଓ ସମାନତାର ଆଲୋକ ଦେବା ପାଇଁ ଜାରି ରଖିଯିବାକୁ ଏକ ତ୍ୟାଗ। ଏହା ତ୍ୟାଗ ନୁହେଁ, ସଫଳତା, ଶ୍ରଦ୍ଧା, ସ୍ନେହ, ସମ୍ମାନ ଓ ସମାନତା। ମଣିଷ ସୁଖ ଚାହେଁ, ଶାନ୍ତି ଚାହେଁ, ସ୍ୱାଚ୍ଛନ୍ଦ୍ୟ ଓ ସ୍ୱାଧୀନତା ଚାହେଁ, ହେଲେ ମଣିଷକୁ ଜେଲ୍ ଯିବା ଦରକାର, ହେଲେ ମଣିଷକୁ ଜେଲ୍ ଯିବା ଦରକାର, ଅନୁଶାସନର ପରାଧୀନ ହେବା ଦରକାର। ବିବାହ ଏକ ବିଶିଷ୍ଟ ପରାଧୀନତା, ବିବାହ ଏକ ବିଶିଷ୍ଟ ପରାଧୀନତା, ଏକ ଆଦର୍ଶ ଜେଲ୍, ଏକ ସୁନ୍ଦର ମଧୁମୟ ଜେଲ୍। କେହି ନଥିବେ, ତୁମେ ଦୁହେଁ ଥିବ। କେହି ନଥିବେ, ତୁମେ ଦୁହେଁ ଥିବ। କିଛି ଆବଶ୍ୟକ ନଥିବ, କେବଳ ପାଣି ଗ୍ଲାସଟେ ଦରକାର ଥିବ, ଯାହା କୋଟି କୋଟି ଟଙ୍କା ଠାରୁ ଅଧିକ ମୂଲ୍ୟବାନ ଥିବ। ପତି ପତ୍ନୀକୁ ଦେବ ଓ ସ୍ତ୍ରୀ ସ୍ୱାମୀକୁ ଦେବ, ତାହା ଶେଷ ଭିକ୍ଷା, ଶେଷ ଦୀକ୍ଷା, ଶେଷ ଶିକ୍ଷା। ପୃଥିବୀର ସମସ୍ତ ଦାମ୍ପତ୍ୟ ଜୀବନ ସୁଖ ପୁଷ୍ପରେ ଫୁଟି ଉଠୁ ଆପଣଙ୍କ ଆନନ୍ଦ ପାଇଁ। ସୁଖ ଓ ମୁଖ ଭଳି ଆଜିର ସନ୍ଧ୍ୟାରେ ସୁଖ ଉପବନ, ଆନନ୍ଦ ଜୀବନ, ଜନତା ବୁଭୁକ୍ଷୁ, ପୃଥିବୀର ଚକ୍ଷୁ, ଯୁବ ଚେତନାର ସୃଷ୍ଟି, ଅନ୍ତରୀକ୍ଷର ଦୃଷ୍ଟି, ଶକ୍ତି ପ୍ରତି ଭକ୍ତି, ଭକ୍ତିର ଶକ୍ତି, ଅନନ୍ତ କାଳ, ଅନନ୍ତ କାଳ, ବେଦ ବେଦାନ୍ତ, ବିବାହର ନାହିଁ ଅନ୍ତ, ବିବାହର ନାହିଁ ଅନ୍ତ। ରହୁ ଅମର ଏହି ବିବାହ, ସମାଜକୁ କରୁ ଶାନ୍ତ।